আজি দিনিকিয়া অনুকূল জিলা গস্তরে কেন্দ্রমন্ত্রী ধর্মেন্দ্র প্রধান এই গস্ত সময়ে কেন্দ্রমন্ত্রী বিভিন্ন কার্যক্রমে যোগ দেবে নালকোঠারে নালকো ঠিকা মজদুর সংঘর রৌপ্য জয়ন্তী কার্যক্রমে সামিল হবে সেইপরি মালতী চৌধুরী আশ্রম পরিভ্রমণ করা সহ বিভিন্ন ব্যক্তি বিশেষঙ্ক সহ সাক্ষাত করবে পরে বন্তলা সরস্বতী শিশু বিদ্যা মন্দিরর রৌপ্য জয়ন্তী উৎসবের যোগ দেবার কার্যক্রম রয়েছে পরে ঢেঙ্কানাল গস্ত করে বিভিন্ন কার্যক্রমে যোগ দেবার কার্যক্রম রয়েছে অধিক সূচনা পাই আমার সহিত অনুকূলর তপন দাস যোড়ি রয়েছে তপন নির্ধারিত সময় কোণ রয়েছে এবং মন্ত্রীঙ্কর গস্তকু নেই প্রস্তুতি কেমতি রয়েছে ଦେଖନ୍ତୁ ପ୍ରସ୍ତୁତି ତ ଚୂଡ଼ାନ୍ତ ହୋଇସାରିଛି କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କର ଆଜି ଗସ୍ତ ରହିଛି ଦିନିକିଆ ଅନୁକୂଳ ଗସ୍ତ ରହିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁଯାୟୀ ଆପଣ କହୁଥିଲେ ଲାଲକୋ ପରିସରରେ ଥିବା ଯେଉଁ ଟ୍ରେନିଂ ସେଣ୍ଟର ରହିଛି ସେଠାରେ ଥିବା ଯେଉଁ ଅଡିଟୋରିୟମ ରହିଛି ସେଠାରେ ପ୍ରଥମେ ଦିନ 11ଟାରେ ସେଠାରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ସଂଘର ଯେଉଁ ବିଏମ୍ଏସ୍ ସହିତ ଅନୁବନ୍ଧିତ ଯେଉଁ ସଂଘ ରହିଛି ତା ଯେଉଁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି ସେଠାରେ ସେ ପାଖାପାଖି ଏକରୁ ଦେଢ଼ ଘଣ୍ଟାର ସମୟ ସେଠାରେ ସେ ଅତିବାହିତ କରିବେ ବା ସେ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ଏବଂ ପରେ ପରେ ସେଠାରୁ ସିଧାସଳଖ ଅନୁଗୁଳ ସହର ହାକିମପଡ଼ାଠାରେ ଥିବା ବାଜିରାଉତ ଛାତ୍ରାବାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତଥା ବିପ୍ଳବିନୀ ମାଳତୀ ଦେବୀଙ୍କର ଯେଉଁ କର୍ମସ୍ଥଳୀ ରହିଛି ବାଜିରାଉତ ଛାତ୍ରାବାସ ସେଠାରେ ଆସି ପହଞ୍ଚିବେ ଏବଂ ସେଠାରେ ଯେଉଁ ସମାଧିସ୍ଥଳ ରହିଛି ସେଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏହା ସହିତ ଯେଉଁ ବାପି ମୁନୁମା କୁଟୀର ରହିଛି ତାର ମଧ୍ୟ ପରିଦର୍ଶନ କରିବେ ଏହା ସହିତ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ସେଠାରେ ସେଠାରେ ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ ବାଜିରାଉତ ଛାତ୍ରାବାସର ଯେଉଁ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ ପରେ ପରେ ମଧ୍ୟାହ୍ନରେ ସମୟର ବିରତି ରହିଛି କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରେ ପରେ ପାଖାପାଖି ଅପରାହ୍ନ ପ୍ରାୟ 4ଟା ସମୟରେ ବନ୍ତଡା ଠାରେ ଥିବା ଯେଉଁ ସରସ୍ୱତୀ ସୁବିଧା ମନ୍ଦିର ରହିଛି ତାର ଯେଉଁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି ସେଠାରେ ଅନୁପମ ଭାବେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ମଧ୍ୟ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ପରେ ସେଠାରୁ ସେ ଢେଙ୍କାନାଳ ଅଭିମୁଖେ ଯିବେ ଏବଂ ଢେଙ୍କାନାଳ ଠାରେ ଅନୁପମ ଭାବେ ଅନ୍ୟ ଏକ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିବେ ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ନିଶ୍ଚିତ ଭାବେ ବିଶେଷ ଭାବେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ମଧ୍ୟରେ ଯାହା ପରିଲକ୍ଷିତ ହୋଇଛି ମନ୍ତ୍ରୀ ଯେଉଁ ରାସ୍ତା ଦେଇକି ଅତିକ୍ରମ କରିବେ ସେଠାରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ମନ୍ତ୍ରୀ ସିଧାସଳଖ ଭୁବନେଶ୍ୱରରୁ ଆସି ତାଙ୍କୁ ଅତିଥିଶାଳାରେ ପହଞ୍ଚିବାର ଯାହା ସୂଚନା ରହିଛି ସେଠାରେ ମଧ୍ୟ ତାଙ୍କୁ ଗାଁର ପର୍ଣ୍ଣ ସହିତ ଯେଉଁ ନାଲକୋର ବରିଷ୍ଠ ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ବୋଲି ଯାହା ସୂଚନା ରହିଛି ମାଧ୍ୟମରେ ଓକେ ବହୁତ ବହୁତ ଧନ୍ୟବାଦ ଅନୁକୂଳ ରିପୋର୍ଟର ତପନ ଦାସ ଆମ ସହିତ ଅଫ୍ଲାଇନ୍ରେ ଯୋଡ଼ି ହୋଇଥିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ